अरे बॉबी आपको की शिक्षा दौते नवीन पटनायक अरे बॉबी आपको की शिक्षा दौते नवीन पटनायक हेलो अरे सुरदादा कौन मु शिक्षा नवीन पटनायक आज मो एरिया को जो मुझे स्कूल पिला कर लोकल एमएल जानवे लोकल सरपंच जानवे ओडीएम स्कूल ଏତେ ଜ୍ଞାନ କେମିତି ହବ ସମସ୍ତଙ୍କୁ ନେଇକି ମୁଖ୍ୟମନ୍ତ୍ରୀ ନାହିଁ ଆଉ ଯୋଉ ଏରିଆକୁ ଯିବେ ସେ ଦୋକାନ ଏତେ ସରପଞ୍ଚ କେହି ଜାଣିବେନି ଅତି ଅନ୍ୟାୟ ହଉ ତ ଆଡଭାନ୍ସ କଂଗ୍ରାଚୁଲେସନ୍ କ୍ରିକେଟ୍ ଆସୋସିଏସନ୍ ସଭାପତି ଆମ ଭୋଟ ତ ତୁ ଥୁଆ ଆଉ ହଉ ଆରେ ବବି ଶିକ୍ଷା ଦେଉଛନ୍ତି ନବୀନ ପଟ୍ଟନାୟକ ହ୍ୟାଲୋ ହ୍ୟାଲୋ ଆରେ ସୁରଦାଦା କହୁଛି ମୁଁ କି ଶିକ୍ଷା ନବୀନ ପଟ୍ଟନାୟକ ଦେଉଛି ଆଜି ମୋ ଏରିଆକୁ ଯୋଉ ଗୋଟେ ସ୍କୁଲ ପିଲା କରି ଲୋକାଲ ଏମଏଲ୍ ଜାଣିବେନି ଲୋକାଲ ସରପଞ୍ଚ ଜାଣିବେନି ଓଡ଼ିଏମ୍ ସ୍କୁଲ ଏତେ ଜ୍ଞାନ ହେଇଗଲେ କେମିତି ହବ ସମସ୍ତଙ୍କୁ ନେଇକି ମୁଖ୍ୟମନ୍ତ୍ରୀ ନାହିଁ ଆଉ ଯୋଉ ଏରିଆକୁ ଯିବେ ସେ ଦୋକାନ ଏତେ ସରପଞ୍ଚ କେହି ଜାଣିବେନି ଗୁଡ଼ା ଅତି ଅନ୍ୟାୟ ଗୁଡ଼ା ଅତି ଅନ୍ୟାୟ ହଉ ତ ଆଡଭାନ୍ସ କଂଗ୍ରାଚୁଲେସନ୍ କ୍ରିକେଟ୍ ଆସୋସିଏସନ୍ ସଭାପତି ଆମ ଭୋଟ ତ ତୁ ଥୁଆ ଆଉ ହଉ ତ ଆଡଭାନ୍ସ କଂଗ୍ରାଚୁଲେସନ୍ କ୍ରିକେଟ୍ ଆସୋସିଏସନ୍ ସଭାପତି ଜୟ ଜଗନ୍ନାଥ ଚକାଖି ସବୁ ଦେଖୁଛି ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି କିଏ ବି ପାଟିରେ ତୁଣ୍ଡି ଦେଇ ବସୁ କିନ୍ତୁ ଆମେ କହିବୁ ରୋକଠୋ ମନରେ କୋହ ଓ କ୍ରୋଧ କାହାକୁ ପଚାରିବେ ପ୍ରଶ୍ନ କିଏ ଦେବ ଉତ୍ତର ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ ପ୍ରଶ୍ନ କାଳ ସୋମବାରରୁ ଶୁକ୍ରବାର ରାତି 8:30